ମିନି ଚକୁଳି ସ୍ପିଡି ଚାଲିଛି ଆଗ ଠିକ୍ ଅଛି। ମଜା କିଛି ଅଲଗା ମାନେ ଚକୁଳି ସହିତ ମଟନ ସାଇଡ଼୍ରେ ଅଛି ମିନି ଚକୁଳିର ଖାଇବା ମଜା ଅଲଗା ସ୍ପିଡି ଚାଲିଛି ପୁରା ହାଇଜେନିକ୍ ବହୁତ ହିଁ ଭଲ ରହିବ। ଯୋଗାଯୋଗ କରିବାର ଅଛି ଆପଣଙ୍କୁ ଯଦି ବି ଏମିତି ମେଣ୍ଟେନ୍ ଦରକାର ତ ଆହୁରି ବି ଯୋଗାଯୋଗ କରିବେ କମେଣ୍ଟ କରିବେ ମୁଁ ରିପ୍ଲାଏ ଦେବି। ବଢ଼ିଆ पूरा हाइजेनिक ଅଛି ମେଣ୍ଟେନ୍ ପୁରା ହାଇଜେନିକ୍ ହଁ ପାଟି କରି ମଜା ଆସିଯାଇଛି ତ ଡିପ୍ରି ଅଛି ଭଏସ୍ରେ ଜାଣୁଛି ପୁରା ଅଏଲ୍ କମ୍ ହାତରେ ବାଡ଼େଇଥିଲେ କିନ୍ତୁ 50 କଟିଯିବ। ମାଛ ପତ୍ର ପୋଡ଼ା ମାନେ ମସଲା ଦେଇକି ପୋଇ ପତ୍ର ଚାରି ଲଗେଇକି ତାୱାରେ ଭାଜିବା ଖାଇବା ତା ୟୁନିକ୍ ଟେଷ୍ଟ ଦରକାର ତ କମେଣ୍ଟ